ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଆଜି ଏଇ ନୂଆ ଭିଡ଼ିଓରେ ଆପଣମାନେ ଜାଣିବା କି ଚାଷୀମାନଙ୍କ ପାଇଁ ବହୁତ ସାରା ସୁବିଧା ଆସିଛି, ଯେମିତିକି ଚାଷୀମାନେ ଏଥରକ 5 ଲକ୍ଷ ଟଙ୍କାର ଋଣ ପାଇପାରିବେ ଚାଷୀ ଚାଷ କରିବା ପାଇଁ। ତ ଏହି 2025ରେ ଏଇ ବଜେଟ୍ ଆକଳନ କରାଯାଇଛି, ଚାଷୀମାନଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଚାଷୀମାନେ କିପରି ସ୍ୱାବଲମ୍ବୀ ହେଇପାରିବେ ନିଜ ଚାଷମାନଙ୍କର, ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଚାଷ ଜମିରେ ଯଦି ଆପଣ କିଛି ବି କ୍ଷୟକ୍ଷତି ହେଉଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ତା ସହିତ ଆପଣମାନେ ଯଦି ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନଙ୍କୁ ଚାଷରେ ବହୁତ ସାରା ଲୋନ୍ ପ୍ରୋଭାଇଡ କରାଯିବ ବୋଲି ଆମ ରାଜ୍ୟ ସରକାର ନିଜେ କହିଛନ୍ତି। ସେଥିପାଇଁ ଏହି 2025ରେ ନୂଆ ବଜେଟ୍ ଆସିଛି ଚାଷୀମାନଙ୍କ ପାଇଁ। ତ ଚାଷୀମାନେ କିପରି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ରାଜ୍ୟ ସରକାର ନୂଆ ବଜେଟ୍ ଆଣିଛନ୍ତି। ଆହୁରି ଏକ ବଜେଟ୍ ଆଣିଛନ୍ତି, ଚାଷୀମାନଙ୍କ ଯଦି କୌଣସି ଚାଷ ଜମିରେ କୌଣସି ବି କ୍ଷୟକ୍ଷତି ହୁଏ, ଯେମିତିକି ବର୍ଷା ହଉ କି ପବନ ହଉ କି ଯଦି ବାତ୍ୟା ବି ହଉ, ଯଦି ପାଣି କୋଉଠି ପଶିଯାଏ, ତ ସେଥିପାଇଁ ବହୁତ ଭଲ ସୁବିଧା ଆସିଛି। ଯଦି ଚାଷୀମାନଙ୍କର କୌଣସି ବି କ୍ଷୟକ୍ଷତି ହୁଏ, ତାହେଲେ ସେ ରାଜ୍ୟ ସରକାରଙ୍କୁ ଡାଇରେକ୍ଟ ଚିଠି ବି ଲେଖିକି ଜଣାଇ ପାରିବେ। ରାଜ୍ୟ ସରକାର ତାରି ଉପରେ ଗୁରୁତ୍ୱପୂର୍ଣ୍ଣ ଦେବେ ଆଉ ତାଙ୍କ ଯାହା ବି କ୍ଷୟକ୍ଷତି ହେଇଥିବ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇକି ତାହା ସଂଶୋଧନ ଟଙ୍କା ଦ୍ୱାରା ସଂଶୋଧନ କରିବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଷୀମାନେ ବହୁତ ସାରା ସ୍ୱାବଲମ୍ବୀ ହେଇପାରିବେ ବୋଲି ତା ପାଇଁ ପଦକ୍ଷେପ ଚାଲିଛି। ତ ଏବେ ବଜେଟରେ ଆକଳନ କରାଯାଇଛି କି ଚାଷୀମାନେ ଆଗ ଗୁରୁତ୍ୱ ଦେବେ, ତାପରେ ପଛରେ ଆଉ ଯେକୌଣସି ବି ସଂସ୍ଥା କରିବେ। ତ ଚାଷୀମାନେ ଏଇ ସାରା ସୁବିଧା ପାଇବେ ଏଇ 2025। ଚାଲନ୍ତୁ, ଆଜି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।